ତମ୍ପ ସାପ ସହ ଗୋଟିଏ ଜୁଇରେ ଜଳିଲା କୁନି ଝିଅ। ପୁରା ରୀତିନୀତି ଅନୁସାରେ ଏକା ସାଙ୍ଗରେ ସାପ ଆଉ ଝିଅର ହେଲା ଶେଷ କୃତ୍ୟ ସମ୍ପନ୍ନ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଆଉ ଗୋଟିଏ କୋକେଇରେ ବୁହା ହେଉଥିଲେ ସାପ ଆଉ ଝିଅ। ଆଉ ଗୋଟିଏ ଜୁଇରେ ଶୋଇଗଲେ ତମ୍ପ ସାପ ଆଉ ଦଶମ ଶ୍ରେଣୀର ଛାତ୍ରୀ। ଏକା ସାଙ୍ଗରେ ଦୁହିଁଙ୍କ ମୁହଁରେ ଦିଆଗଲା ମୁଖାଗ୍ନି। ଯେଉଁ ଘଟଣା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏ ଦୃଶ୍ୟ ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି ବାପା ଓ ମା। ନଥିଲି ମୁଁ, ଗୋଟେ ଜାଗାରେ କାମ କରୁଥିଲି, ଯାଇଥିଲି ନାଇଟ୍ ସିଫ୍ଟ। ମତେ ଫୋନ ହେଲା, ମୁଁ ଫୋନ ଦେଖିକି ରହିଲି। ଆଉ କେତେ ବୟସ ଝିଅକୁ? ଝିଅକୁ 15 16 ଚାଲିଥାନ୍ତା। ପଢୁଥିଲା କଣ? ଦଶମ ପରୀକ୍ଷା ଦେଇଥାନ୍ତା। କୋଉ ସ୍କୁଲ? ସେ ଅଢଣା ସ୍କୁଲ, ରଘୁନାଥ। ମୋ ଝିଅ ତ ଚାଲିଗଲା, ମୁଁ ଦେହ କାନ୍ଦି ଉଠୁଛି। କଣ କହିବି ଆଉ ସାର୍? କେତେଟା ପୁଅ ଆଉ କେତେଟା ଝିଅ ଆପଣଙ୍କର? ଝିଅ ଗୋଟେ, ପୁଅ ଗୋଟେ। ଗରିବ ଲୋକ, ଯାହା କରିବି। ଝିଅକୁ ନେଇ କେତେ କଣ ସ୍ୱପ୍ନ ଦେଖିଥିଲେ। ଆଉ ଦିନ କେଇଟା ପରେ ମେଟ୍ରିକ ପରୀକ୍ଷା ଦେଇଥାନ୍ତା ବଢିଲା ଝିଅ। ସବୁ ଛୁଆଙ୍କ ଭଳି ସେ ବି କଲେଜ ଯାଇଥାନ୍ତା, ପାଠ ପଢିଥାନ୍ତା, ବଡ ହାକିମ ହୋଇଥାନ୍ତା। ନିଜର ଗେହ୍ଲ ବସରିଆ ଝିଅକୁ ହରାଇ ବାପା ମା ଆଜି ଦୁଃଖରେ ଭାଙ୍ଗି ପଡିଛନ୍ତି। ତେବେ ଏହି ଘଟଣା ଶୁଣିବା ପରେ ଆପଣ ବି ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ତମ୍ପ ସାପ ସହିତ କୁନି ଝିଅଟିର ଏକା ସାଙ୍ଗରେ କାହିଁକି ଜଳିଲା ଜୁଇ? ସାପ ଆଉ ଝିଅର ଏକା ସାଙ୍ଗରେ କାହିଁକି କରାଗଲା ଶେଷକୃତ୍ୟ ସମ୍ପନ୍ନ? ତମ୍ପ ସାପ ସହିତ ଏ କୁନି ଝିଅର ସମ୍ପର୍କ କଣ? ଦର୍ଶକ ବନ୍ଧୁ, ଏ ସାପ ହେଉଛି ହତ୍ୟାକାରୀ ଆଉ ଏ କୁନି ଝିଅ ହେଉଛି ପୀଡ଼ିତା। ଯୋଉ ତମ୍ପ ସାପର ଚୋଟରେ କୁନି ଝିଅଟିର ଜୀବନ ଯାଇଛି, ତାରି ସାଙ୍ଗରେ ଗୋଟିଏ ଜୁଇରେ ତାକୁ ଆଜି ଅନ୍ତିମ ସଂସ୍କାର କରାଯାଇଛି। କାମୁଡ଼ି ଦେଲା ମତେ, ଯାଇକି ଗାଧଉଛି। ମତେ କହିଲା, ମା, ଗୋଟେ କଣ କାମୁଡ଼ି ଦେଲା। ମୁଁ ସାଥି ସାଥି ମେଡିକାଲ ନେଇକି ଗଲି ହେରି। ତାପରେ ତ ତାକୁ ଆସ୍ତେ ଆସ୍ତେ କମଜୋରି ହେଇଗଲା। ଆଉ କଣ କାମୁଡ଼ିଲା ବୋଲି ତ ମୁଁ ଦେଖିନି। ଦେଖିଲା ବେଳକୁ ସାପ ପଇଛି ସାପ ପେଟି ଭିତରେ। ଆଉ ହଁ, ତମ୍ପ ସାପ ପଇଥିଲା। ସାପକୁ ଧରିଲେ? ହୁଁ। ତ କେମିତି କଣ କଲେ କଣ ତାକୁ? ତାକୁ ମାରିକିରି ସେଇଠି ପକେଇଥିଲେ, ନେଇକି ଗଲେ କୋଉଠି ମୁଁ ଦେଖିନି। ଆଉ କଣ କହିବେ କଣ ଚାହୁଁଛନ୍ତି? ନାଇଁ, ମୁଁ ଆଉ କିଛି କହିପାରିବିନି। ଖବର ମୁତାବିକ, ଘରେ ଶୋଇଥିବା ବେଳେ ଏକ ବିଷଧର ସାପ କାମୁଡ଼ାରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ନାବାଳିକା ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଅମ୍ବଶାଳ ପଞ୍ଚାୟତ ଓଥରପା ଗାଁର ସନ୍ତୋଷ ମହାନ୍ତିଙ୍କ ଝିଅ ଶୁଭଲକ୍ଷ୍ମୀ ମହାନ୍ତି। ଶୁଭଲକ୍ଷ୍ମୀ ସ୍ଥାନୀୟ ଅଢଙ୍ଗା ସ୍ଥିତ ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଥିଲେ। ଗତ ଗୁରୁବାର ରାତିରେ ଶୁଭଲକ୍ଷ୍ମୀ ତାଙ୍କ ମାଙ୍କ ପାଖରେ ଶୋଇଥିବା ବେଳେ ଏକ ତମ୍ପ ସାପ ତାଙ୍କୁ ଚୋଟ ମାରିଥିଲା, ଯାହାଫଳରେ ନିଦରୁ ଉଠି ପଡ଼ି ଚିତ୍କାର କରିଥିଲେ ଶୁଭଲକ୍ଷ୍ମୀ। ମତେ କିଏ କାମୁଡ଼ି ଦେଲା ବୋଲି ମାକୁ କହିବାରୁ ମା ତାଙ୍କୁ ସଙ୍ଗେ ସଙ୍ଗେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶୁଭଲକ୍ଷ୍ମୀଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ଶବକୁ ଗାଁକୁ ଅଣାଯିବା ପରେ ଘରକୁ ଖାନତଲାସ କରାଯିବାରୁ ଘରେ ଥିବା କୁଲର ଭିତରୁ ସେହି ତମ୍ପ ସାପଟି ଉଦ୍ଧାର କରାଯାଇଥିଲା, ଯାହାକୁ ଦେଖି ରାଗି ଯାଇଥିଲେ ସ୍ଥାନୀୟ ଲୋକେ। ପିଟି ପିଟି ତାକୁ ମାରିଦେଇଥିବା ବେଳେ ଶୁଭଲକ୍ଷ୍ମୀଙ୍କ ମୃତଦେହ ସହିତ ତାକୁ ଗୋଟିଏ ଜୁଇରେ ହିଁ ଜାଳି ଦେଇଥିଲେ ଗାଁ ଲୋକେ। ସେ ସକାଳୁ ସକାଳୁ ସ୍କୁଲ ବାହାରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ, ଘରେ ବସୁଥିବା ବେଳେ ତାକୁ ଗୋଟେ ତମ୍ପ ସାପ କାମୁଡ଼ି ଦେଲା। ସେ ମୃତ୍ୟୁବରଣ କରିଛି। ତାଙ୍କ ବାପାଙ୍କ ନାଁ ହେଲା ସନ୍ତୋଷ କୁମାର ମହାନ୍ତି, ତାଙ୍କ ନାଁ ହେଲା ଶୁଭଲକ୍ଷ୍ମୀ ମହାନ୍ତି। ବୟସ କେତେ ହବ? ବୟସ 15 ବର୍ଷ ହବ। କେତେ ପାଠ ପଢୁଥିଲା? ମାଟ୍ରିକ ପରୀକ୍ଷା, ଅଡଙ୍ଗା ହାଇସ୍କୁଲରେ ସେ ପାଠ ପଢୁଥିଲେ। ମାଟ୍ରିକ ପରୀକ୍ଷା ଦେଇଥାନ୍ତେ। ଆଉ ସେଥିପାଇଁ ଆମ ଗ୍ରାମ ତଥା ଅଞ୍ଚଳରେ ସମସ୍ତେ ଦୁଃଖିତ, ମର୍ମାହତ। ଆଉ ବହୁତ ଗରିବ ପରିବାରର ପିଲା ସିଏ। ସିଏ ବି ପରିବାରର ଭବିଷ୍ୟତ ଥିଲା। ତା ବାପାର ବଡ଼ ଝିଅ ସିଏ, ଗୋଟେ ପୁଅ ଗୋଟେ ଝିଅ ବାପାଙ୍କର। ସେପଟେ ମୃତକଙ୍କ ପରିବାରକୁ ଜିଲ୍ଲାପାଳ ରେଡକ୍ରସ ପାଣ୍ଠିରୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଆଲୋକ ସ୍ୱାଇଁଙ୍କ ସମେତ ବରିକିନା ପୂର୍ବତନ ସରପଞ୍ଚ ସାଧୁ ଚରଣ ସାହୁ ଦାବି ଜଣାଇଛନ୍ତି। ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।